ଏଠି ଭୁବନେଶ୍ୱର ବାସିନ୍ଦା ପଟିଆରେ ରହୁଛି। ना ସେଇଟା ତ ନିଶ୍ଚୟ ସତ କି ଏଟା ବହୁତ ବଡ଼ ପର୍ବ ଆମମାନଙ୍କର। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଏଇଟା ଟିକେ ଅସୁବିଧା ହେଉଛି କି ଆମେ ଟାଇମ୍ କାଢ଼ିକି ସବୁ ସେଲିବ୍ରେସନ୍ କରୁଛି, ବଟ୍ ଏଇଟା କରିବା ଉଚିତ। ତ ଆପଣମାନେ ଏଠି ଯେମିତି ଆରେଞ୍ଜମେଣ୍ଟ କରିଛନ୍ତି ସେମିତି ସବୁ ଆଗରେ ସବୁ ଜାଗାରେ ଯଦି ସେଇଟା ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା, କାହିଁକି ନା ଆମେ ଏତେ ବାଟରୁ ଏଠିକି ଆସିଛୁ ନା ପାତ୍ରପଡ଼ା, ତ ସବୁ ଜାଗାରେ ହେଲେ ଆମକୁ କମ୍ ଟାଇମ୍ ଭିତରେ ବି ଆମେ ପାଖରେ ହେଲେ ଯାଇକି ଏନ୍ଜୟ କରିପାରିବୁ, ସେଲିବ୍ରେଟ୍ କରିପାରିବୁ, ସେଇଟା ବହୁତ ଭଲ। ଏଠି ଏଠି ତ ମୁଁ ଜାଣିନି, ବଟ୍ ଆମେ ସବୁବେଳେ ପ୍ରାୟ ଏଠିକି ଆସୁ, ଏଇଟା କଣ୍ଟିନ୍ୟୁ କରୁଛୁ। ତ ସେପଟେ ପଟିଆପଟ ସାଇଡ଼୍ରେ ଆମେ ଭାବୁଥିଲୁ ସେପଟେ ବି କିଛି ଏମିତିଆ ହେଲେ ଭଲ ହୁଅନ୍ତା କି ଅଫିସ୍ ଦିନରେ ବି ଆମେ କମ୍ ଟାଇମ୍ରେ କାଢ଼ିକି ଡାଇରେକ୍ଟ ଯାଇପାରନ୍ତୁ, ଆଜି ଛୁଟି ଅଛି ବୋଲି ଆସୁଛୁ। ନା ଫାଷ୍ଟ ଅଫ୍ ଅଲ୍ ହେଲା ତ ଆମକୁ ଯାହା ହେଲେ ବି କଣ୍ଟିନ୍ୟୁ ରଖିବାକୁ ପଡ଼ିବ ଏଇଟା, ଯେହେତୁ ଏଇଟା ଆମର ମାନେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ତ ସେଥିପାଇଁ ସମସ୍ତଙ୍କ ମନରେ ଆକ୍ଚୁଆଲି ଜାଗୃତି ହେବା ଉଚିତ। ବିକଜ୍ ମାନେ ଏଇଟା ନୁହଁ କି ଆମମାନେ ସମସ୍ତେ ମୋବାଇଲ ଟିଭିରେ ରହୁଛେ ଯାଉଛେ, ମୁଭି ହଲ୍ ୟା ଏନ୍ଜୟ ସବୁ ଅଲଗା ଏଣ୍ଟରଟେନମେଣ୍ଟ ଅଛି ରେଡ଼ିଲି ଆଭେଲେବୁଲ, ବଟ୍ ଏଇଗୁଡ଼ା ଯଦି ଆମେ ଆହୁ ଟିକେ ବହୁତ ମାନେ ବଡ଼ ଆକାରରେ କରନ୍ତେ ହୋପ୍ଫୁଲି ମୁଁ ଭାବୁଛି ପିଲାମାନେ ସବୁ ଆସିକି ସେଠି ଏନ୍ଜୟ କରିପାରିବେ। ତ ଏଇଟା ଟିକେ ରହୁଛି ପ୍ୟାରେଣ୍ଟସ୍ମାନଙ୍କର କି ପିଲାମାନଙ୍କୁ ଟିକେ ଶିଖେଇବା ଆଉ ନିଜର ପୁରୁଣା ସଂସ୍କୃତି ଆଉ ଇଏ ବିଷୟରେ ଟିକେ ଅଧିକା ମାନେ ନଲେଜ୍ ଦେବା, ସୋ ଦ୍ୟାଟ୍ ସେମାନେ ଗୋଇଂ ଫରୱାର୍ଡ଼ ସେମାନେ କିଛି ଭୁଲନ୍ତୁ ନାହିଁ କି ରଜ ଗୋଟେ ଏମିତିଆ ବଡ଼ ପର୍ବ ଓଡ଼ିଶାର, ଆଣ୍ଡ ଦେ ୱିଲ୍ କିପ୍ କଣ୍ଟିନ୍ୟୁଇଂ ଦ୍ୟାଟ୍। ଝିଅମାନଙ୍କ ପାଇଁ ଅବଭିଅସ୍ଲି ପିଠା, ବହୁତ ପିଠା ପଡ଼ା ସବୁ ଘରେ କରାହୁଏ, ଆଜିକାଲି ତ ରେଡ଼ିଲି ସବୁ ପିଠାପଣା ମିଳୁଛି, ଘରେ ନ କରିପାରିଲେ ବି ଆମେ ଖାଉଛେ, ବଟ୍ ଟ୍ରାଏ କରୁଛେ ଘରେ ମିନିମମ୍ ଯେତିକି ପସିବଲ୍ ପିଠାପଣା କରିବୁ ସେଇଟା ଟ୍ରାଏ କରୁଛୁ। ହଁ ମିଠା ପାନ କାଲି ଖାଇଛୁ, ଆଜି ବି ଟ୍ରାଏ କରୁଛୁ କି ସବୁଦିନ କିଛି କିଛି ମିଳୁ ମିଠା ପାନ। ଆପଣମାନେ ଖାଇଛନ୍ତି? ହଉ ହଉ।